ଏଇଟା ଥିଲା ରଜ ଦିନର ଭିଡ଼ିଓ। ତ ମୁଁ କ'ଣ କଲି ନା ଫାଷ୍ଟ ମଟର ତରକାରୀ ସକାଳେ ଉଠି ମଟର ତରକାରୀ ବସାଇଥିଲି। ତାପରେ ମୋ ମମିଙ୍କୁ କହିଲେ ଟିକେ ଅମୃତଭଣ୍ଡା ଆଳୁ କାଟିଦେବା ପାଇଁ। ମମି ଅମୃତଭଣ୍ଡା ଆଉ ଆଳୁ କାଟିଦେଲେ। ସେ କାଟି ସାରିଲା ପରେ ମୁଁ ନେଇକି ସିଝେଇ ମାନେ ମଟର ସିଝେଇ ଦେଲି, ଅମୃତଭଣ୍ଡା ଆଳୁ ସିଝେଇ ଦେଲି, ଏପଟେ ମସଲାକୁ ବି ବାଟି ଦେଇଥିଲି। ଆଉ ତା ମଝିରେ ମୋ ଝିଅ ଆସିକି ଟିକେ ହଇରାଣ କରିକି ମୋତେ ପୁଣି ମମିଙ୍କ ପାଖକୁ ଚାଲିଗଲା। ତ ମୁଁ ଯେଉଁ ପିଆଜ ବସାଇଥିଲି ଭାଜିବା ପାଇଁ ଫାଷ୍ଟ ପିଆଜରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇ ଦେଇଥିଲି। ସେଟା ଟିକେ ହେଇଗଲା ପରେ ପୁଣି ତାକୁ କ'ଣ କରିଥିଲି ନା ଅଦା ରସୁଣ ବାଟିକି ରଖିଥିଲି ସେଇଟା ବି ଦେଇଦେଲି। ସେଇଟା ଦେଇ ସାରିଲା ପରେ ମସଲାଟାକୁ ଟିକେ କଷିଦେଲି। ଭଲସେ ଟିକେ କଷିଦେଲେ ପୁରା ତେଲ ଛାଡ଼ିବା ଯାଏ, କରେଇରୁ ତେଲ ଛାଡ଼ିବା ଯାଏ। ଦେଖନ୍ତୁ କେମିତି ମସଲା କଷି ହେଇଗଲା, ପୁରା ଲାଲ ଲାଲ କଲର୍ ଆସିଗଲା। ତ କଲର୍ ଆସିଲା ପରେ ଫାଷ୍ଟ ଅମୃତଭଣ୍ଡା ଆଳୁ ଯେଉଁ ସିଝେଇକି ରଖିଥିଲି ସେଇଟାକୁ ପକାଇଦେଲି। ମୁଁ ଦେଖୁଥିଲି ଆଳୁର ଗୋଟେ କ'ଣ ରହିଯାଇଥିଲା ବୋଧେ, ସେଥିପାଇଁ ହାତରେ ବାହାର କରୁଥିଲି। ତାପରେ ଅମୃତଭଣ୍ଡା ଆଉ ଆଳୁ ସେଇଟା ଟିକେ କଷି ଦେଇକି ଦୁଇଥର ନଉଟି ଦେଇକି କ'ଣ କଲି ନା ମଟରକୁ ପକାଇଦେଲି। ମଟରକୁ ଟିକେ କଷିଦେଲି, ମଟର ଆଳୁକୁ ଜୋରରେ ଗ୍ୟାସ୍ ଦେଇକି କଷିଦେଲି। କଷି ଦେଇକି ପାଣି ଟିକେ ଦେଇଦେଲି। ବାସ୍ ପାଣି ଦେଇକି ପୁରା ଛାଡ଼ିଦେଲି, ଟିକେ 5 ମିନିଟ୍ ଛାଡ଼ିଦେଲି। ସେଇଟା ଗପ୍ ଗପ୍ କିନି ଫୁଟିଯିବ ପୁରା। ତ ଦେଖନ୍ତୁ କେମିତି ଗପ୍ ଗପ୍ କିନି ଫୁଟି ଯାଉଛି। ତ ଗପ୍ ଗପ୍ କି ଫୁଟିଗଲା ପରେ ଟିକେ ଗରମ ମସଲା ତା ଉପରେ ପକାଇଦେଲି, ଗୁଣ୍ଡ କରିକି ରଖିଥିଲି। ତ ସେଇଟା ଟିକେ ପକାଇଦେଲି। ପକାଇଲା ପରେ ଆଉ ଟିକେ ଗପ୍ ଗପ୍ କଲା ପରେ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେଲି, ଗ୍ୟାସ୍ ବନ୍ଦ କରିଦେଲି। ମଟର ଘୁଗୁନି ରେଡ଼ି ହେଇଗଲା। ତାପରେ ଚକୁଳି ପିଠା ଦେଖନ୍ତୁ ଗୋଟେ ପରେ ଗୋଟେ ଗୋଲ ଗୋଲ ଚକୁଳି ପିଠା ବନେଇକି ରଖୁଥିଲି ସବୁ ଥାଳିରେ। ସେଇ ଭିତରେ ଚକୁଳି ପିଠା ବନଉ ମୋ ଝିଅ ଆସିକି ମୋତେ ଡାକିଲା, ତ ମାମା ଦେଖ ବାବା ଆଣିଛନ୍ତି ଛେନା ମୁଡ଼କି। ତ ଆମର ଏପଟେ ଛେନା ମୁଡ଼କି କୁହନ୍ତି ଏଟାକୁ। ତ ମନ ଖୁସି ହେଇଗଲା ଦେଖିକି।